90% ଯୁବକ ଯୁବତୀ ତାଙ୍କ ଜୀବନର ମୂଲ୍ୟବାନ ସମୟକୁ ମୋବାଇଲ ପଛରେ ବର୍ବାଦ କରିଦେଉଛନ୍ତି। ଆମେ ଏକଥା କେଉଁଠି ଦେଖିନଥିବା, 45-50 ବର୍ଷର ଲୋକଟିଏ କେଉଁଠି ଗୋଟେ ଓମେନ୍ସ କଲେଜ ଫ୍ରଣ୍ଟରେ ଛିଡ଼ା ହେଇଥିବ, ବାଇକ୍ରେ ଚକ୍କର କାଟୁଥିବ, ଷ୍ଟାଇଲ୍ ମାରୁଥିବ, କିଛି ଅଲଗା ଉଦ୍ଦେଶ୍ୟ ଥିବ, ସ୍ପଷ୍ଟ ଭାବରେ କହିବାକୁ ଗଲେ କେଉଁ ଝିଅକୁ ପଟେଇବାର ବ୍ୟବସ୍ଥା କରୁଥିବ। ଆମେ ଏକଥା କେଉଁଠି ଦେଖିନଥିବା, 80-85 ବର୍ଷର ବୁଢ଼ୀଟିଏ ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜରରେ ସମୟ ଅତିବାହିତ କରୁଥିବ, ରାତି ଅଧ ଯାଏ ମୋବାଇଲରେ ଗେମ୍ ଖେଳୁଥିବ, ଅଧିକାଂଶ ସମୟ ମୋବାଇଲରେ ଯାଉଥିବ। ଏ କଥା ଯଦି ବି ହେଉଥିବ କମ୍ ହେଉଥିବ, ନ ହେଉଥିବ କହିଲେ ଚଳେ। ପ୍ରାୟ ଅଧିକାଂଶ ଯୁବ ସମାଜଙ୍କର, ଯୁବବର୍ଗଙ୍କର ଏଇସବୁ କାମ। ଫେସବୁକ୍ରେ ଅଧିକା ସମୟ ଧ୍ୟାନ, ପଢ଼ା ବହିରେ କମ୍ ସମୟ ଧ୍ୟାନ। 90% ଯୁବକ ଯୁବତୀ ତାଙ୍କ ଜୀବନର ମୂଲ୍ୟବାନ ସମୟକୁ ମୋବାଇଲ ପଛରେ ବର୍ବାଦ କରିଦେଉଛନ୍ତି। ମୁଁ 100% କଥା କହୁନି, ମୋବାଇଲ ବ୍ୟବହାର କରିବା କିଛି ଖରାପ କଥା ନୁହଁ, କିନ୍ତୁ ଅପବ୍ୟବହାର ନ ହେବା ଦରକାର। ଯେଉଁ ସମୟରେ ପଢ଼ିବା କଥା, ଯେଉଁ ସମୟ ଜୀବନ ନିର୍ମାଣ କରିବାର ସମୟ, ଯେଉଁ ସମୟରେ ଜୀବନକୁ ଗଢ଼ି ତୋଳିକି ଆଗକୁ ବଢ଼ିବାର ସମୟ, ସେ ସମୟରେ 20-22 ବର୍ଷର ଯୁବକଟି ଆଜି ସ୍ୱପ୍ନ ଦେଖୁଛି ମୋତେ ଗୋଟେ ସୁନ୍ଦରୀ ଗାର୍ଲଫ୍ରେଣ୍ଡ ଦରକାର, ଝିଅଟେ ସ୍ୱପ୍ନ ଦେଖୁଛି ମୋତେ ବୟଫ୍ରେଣ୍ଡ ଦରକାର, ପୁଅ ଭାବୁଛି ଯଦି ମୋତେ ସୁନ୍ଦରୀ ଝିଅଟେ ମିଳିଯିବ ମୁଁ ତାକୁ ହୋଟେଲ ନେଇକି ଯିବି, ପାର୍କ ନେଇକି ଯିବି, ତାକୁ ସିନେମା ଦେଖିବାକୁ ନେବି, ଲଙ୍ଗ ଡ୍ରାଇଭ୍ରେ ତାକୁ ନେଇକି ଯିବି, ଯାହା କହିବ ତା ପାଇଁ ସବୁ କିଛି କରିଦେବି। ଝିଅ ଭାବୁଛି ଯଦି ମୋତେ ସ୍ମାର୍ଟ ବୟଫ୍ରେଣ୍ଡଟେ ମିଳିବ ମୁଁ ତା ପାଇଁ ଦୁନିଆ ଛାଡ଼ିଦେବି। ଏ କଥା ବାହାଘର ପରେ ହେବା ଦରକାର, ପଢ଼ୁଥିବା ସମୟରେ ନୁହଁ, ଜୀବନକୁ ନିର୍ମାଣ କରିବା ସମୟରେ ନୁହଁ, ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରି ଏ ଚକ୍କରରେ ପଡ଼ିବା କଥା ନୁହଁ। ପୁଅ ଝିଅ ବିଷୟରେ ଜାଣିନି, ଝିଅ ପୁଅ ବିଷୟରେ ଜାଣିନି, ପାଠ ପଢ଼ା ବୟସରେ ପ୍ରେମ ହେଇଯାଉଛି। ପ୍ରେମ ଆତ୍ମା ସହିତ ହୁଏ, ଶରୀର ସହିତ ନୁହଁ। ଶରୀର ସହିତ ଯାହା ହୁଏ ସେ ଆକର୍ଷଣ, ସେ ଶାଶ୍ୱତ ନୁହଁ। ଏ କଥା ଆମେ ସମସ୍ତେ ବୁଝିବା ଦରକାର, ବିଶେଷ କରି ଯୁବବର୍ଗ ଏ କଥା ନିହାତି ବୁଝିବା ଦରକାର। 1 ବର୍ଷ 12 ମାସ ପ୍ରେମ ମାନେ ସର୍ବନାଶ। 1 ବର୍ଷ 365 ଦିନ କାନ୍ଦୁଥିବ ଭାଇ ରାତି ଦିନ। ତେଣୁ ପ୍ରେମ ଚକ୍କରରେ ନ ପଡ଼ି, ଆଲତୁ ଫାଲତୁ କଥାରେ ନ ପଡ଼ି ମସ୍ତ ରହିବା ଜୀବନ ଯାକ, ଖୁସିରେ ରହିବା ଜୀବନ ଯାକ। ପ୍ରେମ କରିବା ତ ବହି ସହିତ ପ୍ରେମ କରିବା, ଜୀବନ ନିର୍ମାଣ ହେଇଯିବ, ସଫଳତା ମିଳିବ, ଜ୍ଞାନ ମିଳିବ, ଯୋଗ୍ୟତା ମିଳିବ। କେଉଁ ଝିଅ ସହିତ ପ୍ରେମ ଚକ୍କରରେ ପଡ଼ି ଯଦି ଏ କଥା ମିଳୁଛି ତ ଭଲ କଥା, ନାହିଁ ତ ମାଲ ମହୁ ଜୀବନ ମାଟି କଥାରେ କୁହାଯାଏ, ଜୀବନ ବର୍ବାଦ ହେଇଯିବ। ତେଣୁ ଜୀବନକୁ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ସମୟରେ ଯେଉଁ କଥା କରିବା ଦରକାର ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜଣେ ଯୁବକ ହିସାବରେ ଆମେ ସେଥିପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। ଆମ ସ୍ୱପ୍ନରେ ଆଉ କିଏ ଥାଇପାରେ, ଗୋଟେ ପୁଅଟିଏ ଝିଅ ପାଇଁ ସ୍ୱପ୍ନ ଦେଖୁଥାଇପାରେ, ଝିଅଟିଏ ପୁଅ ପାଇଁ ସ୍ୱପ୍ନ ଦେଖୁଥାଇପାରେ, କିନ୍ତୁ ଆମ ବାପା ମାଆଙ୍କ ସ୍ୱପ୍ନ କେବଳ ଆମେ, ଏ କଥା ଆମେ ଭୁଲି ନ ଯିବା ଦରକାର। ଆମ ହୃଦୟରେ ଆଉ କିଏ ଥାଇପାରେ, କିନ୍ତୁ ଆମ ବାପା ମାଆଙ୍କ ହୃଦୟରେ କେବଳ ଆମେ। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଏମାନେ ଆମ ପାଇଁ କ୍ରିକେଟର ହେଇପାରନ୍ତି, କିନ୍ତୁ ଆମ ବାପା ମାଆଙ୍କର ସଚିନ ତେନ୍ଦୁଲକର ଆମେ, ଆମ ବାପା ମାଆଙ୍କର ମହେନ୍ଦ୍ର ସିଂ ଧୋନି ଆମେ। ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ଜଣେ ବାପା ମାଆଙ୍କର ସନ୍ତାନ ହିସାବରେ, ଦେଶର ଯୁବକ ହିସାବରେ ଆସନ୍ତୁ ପ୍ରତ୍ୟେକ ଯୁବକ ଯୁବତୀ ଏମିତି ଆମ ଜୀବନକୁ ନିର୍ମାଣ କରିବା, ଏମିତି ଶୃଙ୍ଖଳିତ ରହିବା, ଏମିତି ସଂଯମତା ପୂର୍ବକ ଜୀବନକୁ ଜିଇଁବା, ଯେମିତି ଆମ ପାଇଁ ଆମ ବାପା ମା ଗର୍ବ କରିବେ, ଏ ସମାଜ ଗର୍ବ କରିବ, ପରିବାର ଗର୍ବ କରିବ। ଆସନ୍ତୁ ଏମିତି ଜୀବନକୁ ଗଢ଼ିବା, ଆମ ଜୀବନ ପାଇଁ ଆମେ ନିଜେ ଗର୍ବିତ ହେବା। ଆମେ ଆଗକୁ ବଢ଼ିବା କି ନ ବଢ଼ିବା, ଆମେ ଜୀବନକୁ ନିର୍ମାଣ କରିବା କି ନ କରିବା, ସେ ନିର୍ଣ୍ଣୟ ଆମ ହାତର କଥା। କାରଣ ଜୀବନ ଆମର, ଦାୟିତ୍ୱ ଆମର।